ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅନ୍ତର୍ଗତ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୋଡ଼ିବାହାଲି ସ୍ଥିତ ଭୀମ ଭୋଇ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟର କଣ୍ଟାମାଲ ତାଲୁକା ସିଭିଲ ସର୍ଭିସ ତରଫରୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ପ୍ରତିଷ୍ଠା ତଥା ନିର୍ଦ୍ଦେଶକ ମନବୋଧ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ କୋର୍ଟ ସିନିୟର ସିଭିଲ ବିଚାରପତି ତପନ କୁମାର ବେହେରା ଯୋଗ ଦେଇ ପ୍ରଥମେ ଅନୁଷ୍ଠାନକର୍ତ୍ତା ଦିବ୍ୟାଙ୍ଗ ଶ୍ରୀ ନନ୍ଦଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସୁମଧୁର ସଙ୍ଗୀତ ଶୁଣି ବିମୋହିତ ହୋଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜୁଡିସିଆଲ ଫାଷ୍ଟ କ୍ଲାସ ମାଜିଷ୍ଟ୍ରେଟ ସତ୍ୟନାରାୟଣ ଦାସ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ପ୍ରଭାତ କୁମାର ସାହୁ ଓ ଆମ୍ବଗାଁ ସରପଞ୍ଚ ପ୍ରତିନିଧି ଜୟକିଶୋର ରଣା ଯୋଗ ଦେଇ ଦିବ୍ୟାଙ୍ଗ ହେଉଛନ୍ତି ଈଶ୍ୱର ଦତ୍ତ, ସେମାନେ ନିହାତି କୌଣସି ଗୁଣରେ ସାଧାରଣଙ୍କ ଠାରୁ ଉନ୍ନତ। ତେଣୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀକୁ ଛୋଟ ନ ଭାବି ନିଜର ଅନ୍ତର୍ନିହିତ ଗୁଣକୁ ବାହାର କରିବାକୁ ହେଲେ ନିଜର ମୌଳିକ ଅଧିକାର ବଳରେ ସରକାରୀ ସହାୟତା, ଆଇନ ସହାୟତା ପାଇଁ ସମସ୍ତ ସୁବିଧା ରହିଥିବା ନେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ କରିଥିଲେ। ଶିକ୍ଷକ ଘନଶ୍ୟାମ ନାୟକ ସଭା ପରିଚାଳନା କରିଥିଲେ। ସ୍ଥଳେ ଶିକ୍ଷକ ରାହସ ବିଭାଗ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସମସ୍ତ ଶିକ୍ଷକ କର୍ମଚାରୀ ସହଯୋଗ କରିଥିଲେ। ଆଜି ଆମର ଯେନ୍ ବିଶ୍ୱ ଦିବ୍ୟାଙ୍ଗ ଦିବସ 2023 ଯେନ୍ ପାଳିଥିଲା, ଆମର କଣ୍ଟାମାଲ ଜଜ୍ ଦୁଇ ଜଣ ଆସିଥିଲେ, ଦୁଇ ଜଣ ସାର୍ ଆସିଥିଲେ ଆଉ ଏନେ ପାଳି ହେଇଥିଲା। ଆଉ ସେମାନେ ଦିବ୍ୟାଙ୍ଗ ଉପରେ ଯେନ୍ ଅବହେଳିତ ରହିଯାଉଛନ୍ କିମ୍ବା ସେମାନେ ପାଠ ପଢ଼ି ନାଇଁ ପାରବା, ସେ ବିଷୟରେ ଆଲୋଚନା କଲେ। ଏମାନଙ୍କର ଯେନ୍ ଅଧିକାର ମାନେ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଆଉ ଏମାନଙ୍କର ଶିକ୍ଷା ପ୍ରତି କେନ୍ତାର ଆଗକେ ବଢ଼ବା, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ସେ ଭିତରେ ଆମର ଯେନ୍ ଆୟୋଜକ ସାର୍ ଅଛନ୍, ସେ ସାର୍ ମଧ୍ୟ ଉତ୍ସାହିତ କରିଥିଲେ ସମସ୍ତଙ୍କୁ। ଆଉ ଆମେ ଧନ୍ୟବାଦ ଦେବୁ ସେ ଦୁଇ ଜଣ ସାର୍, କଣ୍ଟାମାଲ କୋର୍ଟର ଦୁଇ ଜଣ ସାର୍ଙ୍କୁ। ସେମାନେ ଆମର ଗହଣରେ ଉପସ୍ଥିତ ରହିକରି ଆମ ସମସ୍ତଙ୍କୁ ଉତ୍ସାହିତ କରି ଆଜିକାର ଏହି ବିଶ୍ୱ ଦିବ୍ୟାଙ୍ଗ ଦିବସ 2023କୁ ସଫଳ କରିଛନ୍। ସେ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେ ଭୀମ ଭୋଇ ସ୍ୱତନ୍ତ୍ର ବିଦ୍ୟାଳୟ ଆମର୍ କଣ୍ଟାମାଲ କୋର୍ଟ ଆନୁକୂଲ୍ୟରେ ଆଜି ଦିବ୍ୟାଙ୍ଗ ଦିବସ ପାଳନ କଲା। କିନ୍ତୁ ଇତାର ଉପରେ ଯେଉଁ ସାର୍ମାନେ ଆସିଥିଲେ, ସେ ସାର୍ମାନେ ପ୍ରତିଶ୍ରୁତି ଦେଇଗଲେ ଯେ ଦିବ୍ୟାଙ୍ଗମାନଙ୍କର ଯେଉଁ ରହିଛି ଅଧିକାର ଏବଂ ତାଙ୍କର ସହଯୋଗ, ତାକେ ଆମେ କେନ୍ତାକରି ସୁରକ୍ଷା ଦେଇପାରମା ଆଉ ତାଙ୍କେ କେନ୍ତା କରି ସରକାରୀ ସ୍ତରରେ ମାନେ ସମସ୍ତେ ପାଇପାରିବେ, ଜାଣିପାରିବେ, ସଚେତନ ହେଇପାରିବେ, ସେହି ଉପରେ ସେ ସମସ୍ତଙ୍କୁ ଆଲୋକପାତ କରିଥିଲେ। ଆଉ ଆମେ ଏ ବିଦ୍ୟାଳୟମାନଙ୍କର କେନ୍ତା କରି ଉନ୍ନତି ହେଇପାରବା, ସେତାର ଉପରେ ବି ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏବଂ ସେ ପ୍ରତିଶ୍ରୁତି ଦେଇଗଲେ ଯେ ଏ ଦିବ୍ୟାଙ୍ଗ ପିଲାମାନଙ୍କର ଅଧିକାର କେନ୍ତାରେ ପାଇପାରିବେ, ସେଥିର୍ଲାଗି ଆପଣମାନେ ବି ଚେଷ୍ଟା କରୁନ୍ ଆଉ ଆମେ ବି ଚେଷ୍ଟା କରମୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।